ଏତେ ତାଟିଆ ଥାଳିଆ ବର୍ତ୍ତି ହେଇଛି ଯେ କ'ଣ ସବୁ ବାଢ଼ିଛ ଖାଇବାକୁ? ଆଜି ଖାଇବା ପାଇଁ କଦଳୀ ଭଜା, ବଡ଼ି ଭଜା, ଛୁଇଁ ଭଜା, ଶାଗ, କଲରା ଭଜା, ଆଉ ବୋଇତାଳୁ ଫୁଲ ଭଜା, କାଙ୍କଡ଼ ତରକାରୀ, ପୋଟଳ ତରକାରୀ, ଡାଲି, ଅଣ୍ଡା, ଆଇଡ଼ିନ୍ ଯୁକ୍ତ ଲୁଣ, ଏଇସବୁ ଜିନିଷ ଆଜି ତିଆରି କରିଛ ଖୁଡ଼ି ଖାଇବା ପାଇଁ? ହଁ, ଏଇସବୁ ଜିନିଷ କରିଛି ଆଉ। ଆଜି ଯୋଉ ପନିପରିବା ରୋଷେଇ କରିଛ, ବଜାର ଆଣିଛ ନା କ'ଣ? କଡ଼ ଆଉ ପୋଟଳ ବଜାରରୁ ନେଇକି ଆସିଥିଲେ, ଆଉ ଶାଗ, ଜହ୍ନି, ଆଉ ଛୁଇଁ, ବୋଇତାଳୁ, ଆଉ କଦଳୀ ବାଡ଼ିରେ ହେଇଥିଲା, ଆଉ ଅଣ୍ଡା ତ କୁକୁଡ଼ା ଅଛନ୍ତି, ଅଣ୍ଡା ବି ସିଝେଇଥିଲେ, ଏଗୁଡ଼ା ଖାଉଛି ଆଉ। ମାଉସୀ ଲୋକ ଦେଖୁଛୁ ନା ତାଙ୍କର କେମିତି ରୋଷେଇ କରିକି ଖାଉଛନ୍ତି, କେତେ ପନିପରିବା ଦେଖେ ଆଣିଥାନ୍ତି, କାଙ୍କଡ଼ ପୋଟଳ କିଣିକି ଆଣିଛନ୍ତି, ପୁଣି ବଗିଚାରେ ତାଙ୍କର ଯାହା କଦଳୀ, ସେ ଭେଣ୍ଡି, ବୋଇତାଳୁ, ଯାହା ବାଡ଼ି ବଗିଚାରେ ଅଛି, ଶାଗ ସବୁ ଆଣିକିନା ଦେଖେ, ସବୁଦିନ ସେ ସେଇଆ କରିକିନା ଖାଉଛନ୍ତି। ସେମିତି ସିନା ଆମ ଭାଉଜଟାକୁ ଖାଇବାକୁ ଦେଲା, ତୁମେ କିଛି ବାଛ ବିଚାର କରିବନି, ସବୁ ଦେବ ଖାଇବାକୁ। ମାଉସୀ ଲୋକ ଗର୍ଭବତୀ ଯେମିତି ଅଧିକା ଥର ଖାଦ୍ୟ ଖାଏ, ପ୍ରସୂତି ମା ମଧ୍ୟ ସେମିତି ଅଧିକା ଦୁଇଥର ଖାଦ୍ୟ ଖାଇବ। ଗୋଟିଏ ଥର ସେ ଯେହେତୁ ଶିଶୁକୁ କ୍ଷୀର ଦେଉଛି, ଶିଶୁ ପାଇଁ ଥରେ, ଆଉ ଗୋଟିଏ ଥର ତା ନିଜ ପାଇଁ, ତା ପ୍ରସବ ପରେ ତା ଦେହର ଯେଉଁ କ୍ଷୟକ୍ଷତି ହୋଇଛି ସେଟା ପୂରଣ ପାଇଁ ସେ ଅଧିକ ଥର ଗୋଟେ ଖାଦ୍ୟ ଖାଇବ। ଋତୁ ଅନୁଯାୟୀ ଯେଉଁ ଆମର ପନିପରିବା ସବୁ ମିଳୁଛି, ଶାଗ ସବୁଦିନ ତ ଶାଗ ମିଳୁଛି କି ନାହିଁ, ହେଲା, ସେଗୁଡ଼ା ଖାଇଲେ ସେଗୁଡ଼ାରେ ବହୁତ ଭିଟାମିନ୍ ଅଛି, ହେଲା, ତା ସାଙ୍ଗରେ ଆମର ଯେଉଁ ମାଛ ମାଂସ ଅଣ୍ଡା ସେଥିରେ ବି ଭିଟାମିନ୍ ଅଛି। ତା ସହିତ ଋତୁ ଅନୁଯାୟୀ ପାଚିଲା ଫଳମୂଳ ଯଥା ପିଜୁଳି, ଆମ୍ବ, ଆତ, ସେଓ, କଦଳୀ ପ୍ରଭୃତି ଖାଇବାକୁ ଦେବା ସହିତ କ୍ଷୀର ଖାଇବାକୁ ଦେବା, ଏବଂ 10 ପ୍ରକାରର ଖାଦ୍ୟରୁ 5 ପ୍ରକାରର ଖାଦ୍ୟ ନିଶ୍ଚିତ ଖାଇବାକୁ ଦେବା। ତା ସହିତ ଦିନବେଳା ମାଆକୁ 2 ଘଣ୍ଟା ବିଶ୍ରାମ ଦେବା, ଯାହାଫଳରେ ମା ଓ ଶିଶୁ ସୁସ୍ଥ ରହିବା ସହିତ ମା ଶିଶୁକୁ ପ୍ରଚୁର ପରିମାଣରେ କ୍ଷୀର ଖୁଆଇ ପାରିବ ଏବଂ ମା ଶିଶୁର ସଠିକ୍ ଯତ୍ନ ନେଇପାରିବ। ଏହି କୋରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।